ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ କରୁଛି ଆପଣ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋର୍କୁ ଏଭଳି ଗୋଟେ ଆପ୍ଲିକେସନ୍ ଆସି ପହଞ୍ଚି ଯେଉଁଟାକି ପ୍ଲେ ଷ୍ଟୋର୍କୁ ଆସୁ ଆସୁ 50 ମିଲିୟନ୍ ପ୍ଲସ୍ ଲୋକ ଅଲରେଡି ଡାଉନଲୋଡ୍ କରିଛନ୍ତି, ମାନେ 50 ମିଲିୟନରୁ ଅଧିକ ଲୋକ ଅଲରେଡି ଡାଉନଲୋଡ୍ କରିଛନ୍ତି ସେ ଆପ୍ଲିକେସନ। ମାନେ ସେ ଆପ୍ଲିକେସନ୍ ଆପଣ ଜାଣିପାରୁଥିବେ କେତେ ଖାସ୍ ହେଇଥିବ, ଆଉ ଲୋକମାନଙ୍କ ଡାଉନଲୋଡ଼ ସଂଖ୍ୟା ଏତେ ଜୋର ବଢ଼ୁଛି ସେ ଆପ୍ଲିକେସନ୍ ପାଇଁକି ଆପଣଙ୍କୁ କହିଲେ ମାନେ ଆପଣଙ୍କୁ ନ ଦେଖିଲେ ଆପଣଙ୍କୁ ବିଶ୍ୱାସ ହେବନି। ଏଇଭଳି ପୋଜିସନ୍ ମାନେ ଏତେ ମାତ୍ରା କି ଆପ୍ଲିକେସନ୍ର ଡାଉନଲୋଡ଼ିଂର ପ୍ରୋସେସିଂ ବଢ଼ୁଛି, ଆପଣଙ୍କ ଲୋକ ବଢ଼ୁଛନ୍ତି କି ଆପଣ ଦେଖିଲେ ଆପଣମାନେ ବି ବିଶ୍ୱାସ କରିବେନି। ତ ଆଜିର ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ବତେଇବି କ'ଣ ସେ ଆପ୍ଲିକେସନ୍, ଆଉ ଆପଣଙ୍କ ଫୋନ୍ରେ ଆକୁ ଡାଉନଲୋଡ଼୍ କରିବା ଦରକାର କି ନାହିଁ, ଆଉ ଯଦି ଆପଣ ତାକୁ ଆପଣଙ୍କ ଫୋନ୍ରେ ଡାଉନଲୋଡ଼୍ କରୁଛନ୍ତି ବା ଇନଷ୍ଟଲ୍ କରୁଛନ୍ତି, ଆପଣଙ୍କୁ କ'ଣ ମଧ୍ୟ ଫାଇଦା ରହିବ ସବୁ କିଛି। ତ ଚାଲନ୍ତୁ ନେଇକରି ଭିଡ଼ିଓକୁ ଷ୍ଟାର୍ଟ କରିବା, ତାହେଲେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍ ଅଲ୍ କରିଦେବେ ଆଗ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଦେଖିବା ପାଇଁ। ଚାଲନ୍ତୁ ନେଇକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଯେମିତି ଦେଖୁଛ ପ୍ରଥମେ ଆମେ ତ ଡାଉନଲୋଡ଼ ମଧ୍ୟ କରିଚାଲିଛେ, ଡାଉନଲୋଡ଼ ମଧ୍ୟ ହେଉଛି ଆମେ ଯେମିତି ଦେଖିପାରୁଥିବେ। ମୁଁ ଆପଣ ଯେମିତି ଆପଣଙ୍କୁ କହିଥିଲି କି 29 MB ଆପ୍ଲିକେସନ୍ଟିଏ, ଯେମିତି ଆପଣ ଏବେ ବି ଦେଖିପାରୁଥିବେ 29 MB ଆପ୍ଲିକେସନ୍ଟିଏ, ଆକୁ 4.6 ରେଟିଂ ମଧ୍ୟ ମିଳିଛି। ସେଠୁ ବଡ଼ କଥା ହେଲା ଦେଖନ୍ତୁ 50 ମିଲିୟନ ଅଧିକ ଲୋକ, ମାନେ 50 ମିଲିୟନ ଅଧିକ ଲୋକ ମଧ୍ୟ ଡାଉନଲୋଡ଼ ମଧ୍ୟ କରିଛନ୍ତି। ଆକ୍ଚୁଆଲି ଆପ୍ଲିକେସନ୍ କ'ଣ ଏମିତି ଖାସ୍ ଅଛି ଯେଉଁଟାକି ଆପଣଙ୍କୁ ମାନେ ଏତେ ଲୋକ ଏତେ କମ୍ ସମୟ ଭିତରେ ଏତେ ଲୋକ ମଧ୍ୟ ଡାଉନଲୋଡ଼ ମଧ୍ୟ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ସାମ୍ନାରେ ଆପ୍ଲିକେସନ୍ଟି ଓପନ୍ କରି ଆପଣଙ୍କୁ ଡିଟେଲ୍ସ ମଧ୍ୟ ଦେଖାଇବି, ଆପଣଙ୍କ ସାଙ୍ଗେ ସବୁ ସେଟଅପ୍ କରି ମଧ୍ୟ ଯେ କ'ଣ ପାଇଁ ଏତେ ଲୋକ ଆକୁ ଡାଉନଲୋଡ଼ କରିଛନ୍ତି, ଯେଉଁଟାକି 50 ମିଲିୟନ୍ସ ଲୋକ କମ୍ କଥା ନୁହଁ, ବହୁତ ବଡ଼ କଥା, ବଡ଼ ନମ୍ବର 50 ମିଲିୟନ୍ ଲୋକ ଆପଣମାନେ ଜାଣିପାରୁଥିବେ ଯେ କେତେ ବଡ଼ ନମ୍ବର, ଠିକ୍ ଅଛି। ତ ଆକୁ ମୁଁ ଡିଟେଲ୍ସରେ ଦେଖେଇବି, 50 ମିଲିୟନ୍ ଯଦି ହିସାବ କରିବେ 5 କୋଟି ଲୋକ ଆକୁ ଡାଉନଲୋଡ଼ କରିସାରିଲେଣି, ତ ମାନେ କ'ଣ ଆର ଅଛି ଆର ଡିଟେଲ୍ସ ସବୁ କିଛି ମଧ୍ୟ ଦେଖେଇ ପାରେ, ଆମେ ଡାଉନଲୋଡ଼ ମଧ୍ୟ କମ୍ପ୍ଲିଟ୍ ମଧ୍ୟ ଏହାର କରିନେବା, ଯେମିତି ଆପଣ ସେ ଦେଖୁଛନ୍ତି ପ୍ରଥମେ ଡାଉନଲୋଡ଼ିଂ ବଟନ୍ ପାଇଁ ଚାଲିଛି। ଯେମିତି ଦେଖିପାରୁଥିବେ ଅଲରେଡ଼ି ଆମର ତୁମେ ଡାଉନଲୋଡ଼ ମଧ୍ୟ କମ୍ପ୍ଲିଟ୍ ମଧ୍ୟ ହୋଇଯାଇଛି, ମୋର ମଧ୍ୟ ଓପନ୍ କରୁଛି ଏଥିରେ ପ୍ରକୃତ କ'ଣ ଆପ୍ଲିକେସନ୍ ଏତେ ଖାସ୍ ଅଛି, ଯାହା ପାଇଁକି ଯେମିତି ଆପଣ କହିଲେ କି ବାରମ୍ବାର ମୁଁ ଆପଣଙ୍କୁ କହିଯାଉଛି କି 50 ମିଲିୟନ୍ ଲୋକ ଡାଉନଲୋଡ଼ କରୁଛନ୍ତି, ଆପଣମାନେ ନିଜେ ବି ଦେଖିପାରୁଥିବେ ଏଠି କ'ଣ ଏ ଆପ୍ଲିକେସନ୍ ଏମିତି କ'ଣ ଅଛି ଯେଉଁଟାକି 50 ମିଲିୟନ୍ ଲୋକ ଡାଉନଲୋଡ଼ ମଧ୍ୟ କରୁଛନ୍ତି। ଏବେ ଓପନ୍ କରି ମଧ୍ୟ ତାହା ମଧ୍ୟ ଦେଖିନେବା, ଫାଷ୍ଟ ଆମେ ଓପନ୍ ଉପରେ ଯିବା, ମୁଁ କ'ଣ ନେଉଛି ଓପନ୍ ମଧ୍ୟ ଏଠି କରିନେବାର ଅଛି, ମୁଁ ଆପଣଙ୍କୁ ଓପନ୍ ମଧ୍ୟ କରିକି ଦେଖୁଛି। ଯଦି ଆପଣଙ୍କୁ ଫାଷ୍ଟ କିଛି ପରମିସନ୍ ଦେବାର ଅଛି, ଆପଣଙ୍କ ପରମିସନ୍ ଉପରକୁ ପଳେଇ ଆସିବେ, ମୁଁ ଆପଣଙ୍କୁ ଖୋଜି ଦେଉଛି ଆପଣଙ୍କୁ ଫାଷ୍ଟ ଆପ୍ଲିକେସନ୍ ଖୋଜିବାର ଅଛି, ଖୋଜିକି ଆପଣଙ୍କୁ ଯାହାର ମଧ୍ୟ ପରମିସନ୍ ମଧ୍ୟ ଦେଇଦେବାର ଅଛି, ଆପଣଙ୍କୁ ପରମିସନ୍ ଉପରେ ଆସିବାର ଅଛି, ପରମିସନ୍ ଦେଖନ୍ତୁ ଆପଣଙ୍କୁ ଆପ୍ଲିକେସନ୍ ଖୋଜି ଆପଣଙ୍କୁ ପରମିସନ୍ ଓକେ କରିଦେବା, ଓକେ କଲାପରେ ବ୍ୟାକ୍ କରିନେବେ, ଆପଣଙ୍କୁ ବ୍ୟାକ୍ ମଧ୍ୟ କରିଦେଉଛି, କଲାପରେ ଦେଖନ୍ତୁ ଆପଣଙ୍କୁ ଡିଟେଲ୍ସ ସବୁ କିଛି ମାଗିବେ, ଆପଣଙ୍କୁ ଟିକନିକ ସବୁ କରିବା ଅଛି, ଦେଖନ୍ତୁ ପୁଣି ଆପଣଙ୍କୁ ଆସିସିବିଲିଟି ମଧ୍ୟ ଆପଣଙ୍କୁ ମିଳିଗଲା, ଆପଣ ଦେଖିପାରୁଥିବେ ନୋଟିଫିକେସନ୍ କଣ୍ଟ୍ରୋଲ ଆପଣଙ୍କୁ ଅଛି, ଆପଣଙ୍କୁ ଏଠି କଣ୍ଟ୍ରୋଲ ମଧ୍ୟ ଆପଣଙ୍କୁ ଦୁଇଟା ଯାକ ମିଳିଯିବ, ତଳେ ଆପଣଙ୍କୁ ଲେଖାଯାଇଛି C13 ଲଞ୍ଚର୍, ଏଇ ଯେ ଯାହା ବି ଆପଣ ଅଛି ଓକେ କରିନେବାର ଅଛି, ଓକେ କରିକି କିଛି ଆପଣଙ୍କୁ ଏଠି ଆପଣଙ୍କୁ ଗୋଟେ ଅଲୱେଜ୍ ଉପରେ କରିନେଉଛି ଡିସପ୍ଲେକୁ, ଠିକ୍ ଅଛି। କଲାପରେ ଦେଖନ୍ତୁ ଆପଣଙ୍କୁ ଅପସନ୍ ସବୁ ମଧ୍ୟ ଏଠି ଯାହାର ମଧ୍ୟ ମିଳିଯିବ, ଆପଣମାନେ ଯେମିତି ଦେଖିପାରୁଥିବେ ତଳେ ମଧ୍ୟ ଲେଖାହେଇଛି ଏଠି ରିସେଣ୍ଟ ହୋମ୍, ଯେବେ ଆପଣଙ୍କ ଆଣ୍ଡ୍ରଏଡ଼୍ ସିଷ୍ଟମ୍ ଅଛି ଆପଣ ଚାହିଁଲେ ସେମିତି କରିବେ, ବ୍ୟାକ୍ କରିପାରିବେ, ଏଠି ଆପଣଙ୍କୁ ଯଦି କ୍ଲିକ୍ ହିଅର୍ ଟୁ ଓପନ୍ ଅଦର୍ ସେଟିଂ, କ୍ଲିକ୍ କଲାପରେ ଆପଣ ଅଦର୍ ସେଟିଂ ମଧ୍ୟ ପାଇଁ ଏବେ ଦେଖନ୍ତୁ ଆପଣଙ୍କ ଫୋନ୍କୁ ପୁରା ଆପଣଙ୍କୁ ଏଠି ଯେମିତିକି ଆଇଫୋନ୍ର ଯେଉଁ ଆପଣଙ୍କ ଯେଉଁ ଭର୍ସନ୍ ଆପଣଙ୍କୁ ମିଳେ, ଆପଣ ଆଇଫୋନ୍ ଭର୍ସନ୍ର ଡିଟେଲ୍ସ ଦେଖନ୍ତୁ ଆପଣଙ୍କୁ ଟିକନିକରେ ସବୁ ଏଯାର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ, ଆପଣ ପାଖରେ ଏଠି ଲୁକ୍ ଦେଖନ୍ତୁ, ଦେଖିପାରୁଥିବେ ଆଇଫୋନ୍ର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଏଯାର ମଧ୍ୟ ମିଳିଯିବ, ମୁଁ ଆପଣଙ୍କୁ ମଧ୍ୟ କରିକି ମଧ୍ୟ ଦେଖାଇ ଦେଉଛି। ଆପଣଙ୍କୁ ଦେଖନ୍ତୁ ଗୋଟେ iPhone 13 ଲଞ୍ଚର ଆପଣଙ୍କୁ ମିଳିବ, ଏଠି ଆପଣଙ୍କୁ ଯିବାର ଅଛି, ଗଲାପରେ ଡିଟେଲ୍ସ ପଳେଇ ଆସିବ, ଆପ୍ ଲାଇବ୍ରେରୀ କଣ୍ଟ୍ରୋଲ ଉପରେ ନୋଟିଫିକେସନ୍ କେୟାର ଉପରେ ଆସେସିବିଲିଟି ଟଚ୍ ହଉ, ଏକ୍ସ ହୋମ୍ ବାର୍ ମିଳିଯିବ, ଥିମ୍ ମିଳିଯିବ, ଡେସ୍କଟପ୍ ମିଳିଯିବ, ଫଣ୍ଟ ଷ୍ଟାଇଲ୍ ମିଳିଯିବ, ଅଦର୍ ସେଟିଂ, ଲକ୍ ସ୍କ୍ରିନ୍, ଡିସେବୁଲ୍ ସ୍କ୍ରିନ୍, ୱାଲ୍ ପେପର୍ ମିଳିଯିବ, ଆପ୍ଲିକେସନ୍ ହାଇଡ଼୍ କରିପାରିବେ, ଆମକୁ ଏଦର୍ ଚେକ୍ କରିପାରେ, ଆପ୍ ଲକ୍ କରିପାରିବେ, ମୁଁ ଏଦର୍ ଉପରେ ଯାଉଛି, ଗଲାପରେ ଦେଖନ୍ତୁ ଆପଣଙ୍କୁ ସବୁ ଡିଟେଲ୍ସ ଚେଞ୍ଜ କରିବେ, ମୁଁ ଟିକେ ଆପଣଙ୍କୁ ୱାଇଲ୍ ପେପର୍ ଉପରେ କ୍ଲିକ୍ କଲି, ୱାଇଲ୍ ପେପର୍ କ୍ଲିକ୍ କଲାପରେ ବହୁତ ସାରା ୱାଇଲ୍ ପେପର୍ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ତ କୌଣସି ପ୍ରକାର ୱାଇଲ୍ ପେପର୍ ଆପଣ ଚୁଜ୍ କରିପାରିବେ, ଆପଣଙ୍କୁ ଆଇଫୋନ୍ର ଯେତେ ବି ୱାଲ୍ ପେପର୍ ଆପଣଙ୍କର ଅଛି, କୌଣସି ପ୍ରକାର ବି ୱାଲ୍ ପେପର୍ ହଉ, ଡାର୍କ ହଉ, ଲାଇଟ୍ ହଉ, ତ ସବୁ କିଛି ମଧ୍ୟ ଏଯାର ମଧ୍ୟ ଆପଣଙ୍କୁ ମିଳିଯିବ, ଏଠି ଆରାମସେ ମଧ୍ୟ ଆପଣମାନେ ମଧ୍ୟ କ୍ୟାସ୍ ମଧ୍ୟ କରିପାରିବେ। ମୁଁ ଦୁଇଟି ଆପ୍ଲିକେସନ୍ ଦୁଇଟି ୱାଲ୍ ପେପର୍କୁ ଚୁଜ୍ କରୁଛି, ଗୋଟେ ଆପଣଙ୍କୁ ହୋମ୍ ସ୍କ୍ରିନ୍ ପାଇଁ ଆଉ ଗୋଟେ ଲକ୍ ସ୍କ୍ରିନ୍ ପାଇଁ। ତ ଫାଷ୍ଟ ମୁଁ ହୋମ୍ ସ୍କ୍ରିନ୍ ପାଇଁ ଗୋଟେ ଚୁଜ୍ କରିବା ପାଇଁ ଯାଉଛି, ତ ମନେକର ମୁଁ ହୋମ୍ ସ୍କ୍ରିନ୍ ପାଇଁ ଆକୁ ହିଁ ଚୁଜ୍ କଲି, ଚୁଜ୍ କଲାପରେ ସେଟ୍ ଉପରେ କ୍ଲିକ୍ କରେ, କ୍ଲିକ୍ କଲାପରେ ଲେଖା ହବ ଆପଣଙ୍କୁ ହୋମ୍ ସ୍କ୍ରିନ୍ ଆଉ ଲକ୍ ସ୍କ୍ରିନ୍ ପଳେଇ ଆସିବ, ମୁଁ ହୋମ୍ ସ୍କ୍ରିନ୍ ଉପରେ କ୍ଲିକ୍ କରିଦେଉଛି, ହୋମ୍ ସ୍କ୍ରିନ୍ ହେଲା ବ୍ୟାଗ୍ ହେଲା, ମୁଁ ଆପଣଙ୍କ ପାଇଁ ଆପଣଙ୍କୁ
आपको लॉक स्क्रीन उपर आप क्लिक करेंगे सेम सीम आप सेटिंग करेंगे सेटिंग कला आप लॉक स्क्रीन क्लिक सेटिंग होगा ये मुझे बैक बैक कला आपको बहुत सारा आउट जिनस देखिए होम वेलफेयर कला आप गोटे प्लस चिन्ह मिल जाए जब प्लस क्लिक करते भी आप गैलरी में कौन प्रकार फोटो चूज करेंगे आपको गैलरी कौन फोटो आड कर देखिए गैलरी पर क्लिक कली क्लिक कला देखो आप गैलरी जहाँ भी आपको फोटो थी तो सब कुछ फोटो आप आपको मिल जाए आप जाने कौन फोटो आपको निज इच्छार चूज करेंगे कि मुझे कह आपको सजेस्ट देवी कि आप आईफोन गोटे आप आप्लिकेसन लोड कर दिखाते आईफोन आपको लोगो ही ठीक लगे ठीक अच्छे आपको लॉक स्क्रीन भी ऑप्शन आपको मिल जाए लॉक स्क्रीन में चाहिए मुझे पकड़ पारे तो ये डेस्कटॉप ऑप्शन अच्छे आप डेस्कटॉप ये करेंगे आपको डिटेल्स डिटेल करेंगे एक्सेसिबिलिटी अच्छी नोटिफिकेशन केयर अच्छी आपको कंट्रोल कंट्रोल ये कौन कौन आड कर फास्ट लाइट लोकेशन आप देखते सब कुछ आड अच्छी मुझे ये फोन कल आड कर देखिपारे ये ओके मुझे कर्णज से करी ये आप लाइब्रेर उप क्लिक करेंगे डिटेल्स चेक करेंगे एवं आम जा फोन होम उपरू आप देखिए होम उपरू जब मुझे आसली तो डिटेल्स देखो आईफोन सबकि बदली जाइए आप जमी आप देखिपे ये आपको रिसेंट आप्लिकेसन कौन कौन यूज करते कौन ना सबकि बढ़िया आउट गोटे सब बढ़िया कथ देखे जहाँपाई कि लोक मैंने बहुत सारा यूज करते आईफोन जिन आसेसबिलिटी आर मैं आसेसबिलिटी आप देखिपे आसिले टच कला आपको देखते रिसेंट कले रिसेंटर फाइल आपकी बाहरी पड़ो आप रिसेंट कौन कौन आप यूज करते कौन ना आपको डिटेल्स ये आप चेक करेंगे सीए गोटे कथ सेकेंड कथ देखते ये आपको जमी आप स्क्रीन शॉट हो कि आपको वॉल्यूम अप डाउन हो जहाँ भी आप आईफोन जहाँ भी सिस्टम ये सिस्टम पाइबे कंट्रोल ओपर गला आपको सबकि आईफोन भाई आपको सबकि मिल जाए आप ओपर जब आप क्लिक करते ओपर जब आप क्लिक करते ओपर क्रस कलापर भी आपको से ही सब ऑप्शन मिल जाए जो ऑप्शन को आपको आईफोन आपने आईफोन आपको मैंने जमी मिले देखिपे डिटेल्स से ऑप्शन आपको मिल जाए तो एथिपाई ये एप्लीकेशन एत डिमांड अच्छी कि बहुत कम समय में 50 मिलियन भी अधिका एप्लीकेशन अधिका लोग डाउनलोडिंग करते कारण डिटो देखिए टोटल आईफोन 30 ही लोग आईफोन 30 ही स्टाइल आईफोन 30 ही कलर ग्रुप सबकि आईफोन 30 बहु लोग पसंद कर जोटा कि गोटे बड़ रिजन तो मुझे जब आप चाहते आप फोन को आईफोन गोटे लुक दे आईफोन ये लंच देखेदे कमी डाउनलोड करते हैं डाउनलोड करेंगे निज फोन इनस्टॉल कर यूज करेंगे तो आई होप ये भिडियो निश्चय भल लगे जो भिडियो भले लाइक करेंगे नुआ चैनल को सब्सक्राइब करेंगे पाखा बेल आइकन क्लिक नोटिफिकेशन ऑल करेंगे जहाँ आगे इंटरेस्टिंग देखापे तो फ्रेंड्स आज भाई तो फोन देखा आगे आगे इंटरेस्ट कहीं पड़ा भिड़ो तो विदान दिखुँ रोचु जय हिंद।